ବାସ୍ନା କବିତା ଝୁଡ଼ି। ନମସ୍କାର। କବି ହେବା ପାଇଁ ଲେଖିବା ଜରୁରୀ ନୁହେଁ। ଆଖପାଖର ଅନ୍ଧାରକୁ ଚିହ୍ନିବା ଓ ତାଙ୍କୁ ଆପଣେଇବା ପାଇଁ ଶବ୍ଦ ଅପେକ୍ଷା ବେଶୀ ଦରକାର ସଫା ହୃଦୟ। ଆପଣ ଜାଣିଥିବେ କି ନା, ସେମିତି ଗୋଟେ କବିର ହୃଦୟ ଅଛି ବାଦଲ ମହାନ୍ତିଙ୍କ ପାଖରେ। କବିତା ସଂକଳନ ମାର୍ଫତ ପ୍ରଥମ ସଂସ୍କରଣ 14 ମାର୍ଚ୍ଚ 2009 ମସିହାରେ ଟାଇମ୍ ପାସ୍ ଦ୍ୱାରା ପ୍ରକାଶ ହୋଇଥିଲା। କବିତା ମାର୍ଫତ ଆସନ୍ତୁ ଶୁଣିବା କବିତା ମାର୍ଫତ। ହଁ, ସେଇ ଫ୍ରକ୍ ଏକାମର ନୁହେଁ। ହଁ, ସେଇ ଫ୍ରକ୍ ଏକାମର ନୁହେଁ। ପ୍ରାୟ ଅଧିକାଂଶ ବାପାଙ୍କୁ ପସନ୍ଦ ଆସିପାରେ। 80% 6 ବର୍ଷର ଘୋରା ଝିଅ ନ ମାଫିକ୍ 1 ନମ୍ବର ମାର୍କେଟ ଫୁଟପାଥ କଡ଼ର ସେଇ ଉଠା ଦୋକାନୀର ହ୍ୟାଙ୍ଗରରେ ଝୁଲୁଥାଏ ତ ହଲୁଥାଏ। ମୋ ମନି ପର୍ସରେ ଅଟୋଘୋଡ଼ା ଓ ସ୍ୱପ୍ନକୁ ହାତରେ ଧରାଇ ଦେବାର ପ୍ରତିଶ୍ରୁତି ଦେଇଥିବା କିଛି ଲୋକଙ୍କ ଫୋନ୍ ନମ୍ବର, ଠିକଣା। ସାଇଡ଼୍ ପକେଟରେ 8 ଦିନ ତଳର ବାଦାମ ଚୋପା, କପଡ଼ା ଗୁଣ୍ଡ ଓ ଧୂଳି ନଖ ସନ୍ଧିରେ କମ୍ପାନୀ ଚାକିରି 10 ତାରିଖ, ବେଳେବେଳେ 15 ବି ହୁଏ। ମୋ ଅସହାୟତା 1 ତାରିଖରୁ ବିକ୍ରି ସରିଥାଏ। ପ୍ରିୟତମା ପତ୍ନୀ ପାଳିଲା ପଣିଆର ପରିଧିଟି କାଟେ, ଝିଅକୁ ଆକଟେ। ମୁଁ ସର୍କସର ବାମନ ଜୋକର ପରି ଆକ୍ଟିଂ କରେ। ସେ କାନ୍ଦୁ କାନ୍ଦୁ ହସେ, ମୁଁ ହସୁ ହସୁ କାନ୍ଦେ। ତଥାପି ରାତି ଅଧବେଳକୁ ଛାତିର ଛାତରେ 4ଟି ନିଷ୍ପାପ ଆଖି ବିଭୋର ସ୍ୱପ୍ନରେ କଳା ପାହାଡ଼ ହେବାର ଯୋଜନା। ସକାଳକୁ ପାଣି ଫାଟିଯାଏ। ଝିଅର ପ୍ରବେଶିକା ଫର୍ମ, ସ୍ତ୍ରୀର ଜରୁରୀ କାଗଜ ଏବେ ବି ମୋ ମାର୍ଫତରେ ଆସେ, ଏବେ ବି ମୋ ମାର୍ଫତରେ ଆସେ। ଓଡ଼ିଆ ମାଟିର ବାସ୍ନା ଏକ ନାମ ନୁହଁ, ଏକ ପ୍ରତିଶ୍ରୁତି ସାହିତ୍ୟର, ଯାହା ଚିରକାଳ ପାଇଁ ଶବ୍ଦକୁ ଜୀବନ୍ତ କରାଏ। ଆମ ପେଜକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।